नमस्कार जिला खबर सहित मु ज्योतिर्मयी आसंतु नजर पकेबा आजर हेडलाइंस उपरे। हाटकु बाहरी दुर्घटनार सम्मुखीन हेले सळा भिणय फणजा। रायगडा जिल्ला रे शहीद को स्मृति रे कैंडल शोभा यात्रा। 3000 टंका लांच नै विजिलेंस सालरे धरा पडिले एएसआई गंगाधर। बारीपदा रे आरंभ हेला विश्व प्रसिद्ध छौ नृत्य महोत्सव। कलाहांडी जिलार रिगिडा बजार पड़िया रे विजु जनता दलर परिवर्तित कार्यकारिणी बैठक। वर्तमान नजर पकेबा संपूर्ण खबर उपरे। हाटकु बाहरी दुर्घटनार शिकार हेले सळा भिणोई एवं भणजा। घरु हाटकु बाहरी सड़क दुर्घटनार सम्मुखीन हेले सळा भिणोई भणजा। बाइक रे तीन जन निकटस्थ साप्ताहिक धानसळा हाट आसुथिले। ଏହି ସମୟରେ ଏକ ହୁଣ୍ଡାଇ ସେମାନଙ୍କୁ ଧକ୍କା ଦେଇଥିଲା। ତେବେ ବାଇକ୍ ଆରୋହୀ ମୁଖ୍ୟ ରାସ୍ତାକୁ ଉଠୁଥିବା ବେଳେ କାର୍ ଧକ୍କାରେ 3 ଜଣ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଏବଂ ପୋଲିସକୁ ମଧ୍ୟ ଜଣାଇଥିଲେ। ଖବର ପାଇ ମରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହିତ ତଦନ୍ତ ଚଳାଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଇଣ୍ଡିକାର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଗୁରୁତର ଆହତ ଅଜୟ ଦାସ ଏବଂ ବସ୍ତା ଅଞ୍ଚଳର ପୂର୍ଣ୍ଣ ମଲ୍ଲିକ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ଜଣାପଡ଼ିନଥିବା ପୋଲିସ ସୂଚନା ଦେଇଛି। ଗୁରୁତରମାନଙ୍କୁ ସ୍ଥାନୀୟ ଲୋକମାନେ ଏବଂ ପୋଲିସ ଆମ୍ବୁଲାନ୍ସରେ ମେଡିକାଲ ପଠାଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ଖସି ଯାଇଥିବା କାର୍କୁ ପୋଲିସ ଜବତ କରିବା ସହିତ ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାରିପଦାରେ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ମହୋତ୍ସବ। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ଆଜିଠାରୁ ଆରମ୍ଭ ହୋଇଛି ଚୈତ୍ରୀ ପର୍ବ। ଏ ଅବସରରେ ସ୍ଥାନୀୟ ଛଉ ପଡ଼ିଆଠାରେ ଉଦ୍ଘାଟନ ହୋଇଛି ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ସାଙ୍ଗକୁ ପଲ୍ଲିଶ୍ରୀ ମେଳା। ଏ ଛଉ ନୃତ୍ୟ 3 ଦିନ ଧରି ଅନୁଷ୍ଠିତ ହେବା ସହ 5 ଦିନ ଧରି ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହେବ। ଛଉ ନୃତ୍ୟର ମଜା ନେବା ପାଇଁ ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କର ପାରମ୍ପରିକ ଲୋକପ୍ରିୟ ନୃତ୍ୟରେ ମଧ୍ୟ ଭରପୁର ମଜା ନେବେ ଦର୍ଶକ। ଏ ପର୍ବ ମୟୂରଭଞ୍ଜର ଐତିହ୍ୟକୁ ବଜାୟ ରଖିବା ସହ ଗ୍ରାମାଞ୍ଚଳରେ ଥିବା କଳାକୁ ମଧ୍ୟ ପ୍ରୋତ୍ସାହନ ଦେବ ବୋଲି ମୁଖ୍ୟ ଅତିଥି ସରୋଜିନ ହେମ୍ରମ୍ କହିଛନ୍ତି। ଆଜି ତ ଚୈତ୍ର ପର୍ବ ଆରମ୍ଭ, ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଠି ସବୁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର 100 ପାଖାପାଖି ଷ୍ଟଲ୍ ବସିଛି, ଯେଉଁଟାକି ଆମର ଗ୍ରାମାଞ୍ଚଳରୁ ଯେଉଁ ପଲ୍ଲିଶ୍ରୀ ମେଳା ଯେଉଁ ହେଉଛି, ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ସହିତ ମାର୍କେଟିଂ ବ୍ୟବସ୍ଥା ବହୁତ ବଢ଼ିଆ ଭାବରେ ଆମର ପ୍ରଶାସନିକ ତରଫରୁ କରାହୋଇଛି ଏବଂ ବହୁତ ଭଲ ତାଙ୍କର ବିକ୍ରିପଟା ହୋଇ ସେମାନେ ଆଗାମୀ ଭବିଷ୍ୟତରେ ନିଜକୁ ସଶକ୍ତିକରଣ ନିଶ୍ଚିତ ଭାବରେ କରିବେ। ମହିଳାମାନଙ୍କର ଯେଉଁ ପ୍ରକାର ସେମାନେ ବିଭିନ୍ନ ଜିନିଷ ସବୁ ଆଣିଛନ୍ତି। ଚୈତ୍ର ପର୍ବ ମୟୂରଭଞ୍ଜ ପାଇଁ ଗୋଟିଏ ବିଶେଷ ମହତ୍ତ୍ୱ ରଖେ। ଏହି ଚୈତ୍ର ପର୍ବ ଅବସରରେ ପଲ୍ଲିଶ୍ରୀ ମେଳା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହେଉଛି। ତ ଚୈତ୍ର ପର୍ବରେ ଛଉ ହୁଏ, ଆମେ ସମସ୍ତେ ଯେତିକି ମୟୂରଭଞ୍ଜର କଳା, ମୟୂରଭଞ୍ଜର ଯେଉଁ କୀର୍ତ୍ତି, ମୟୂରଭଞ୍ଜର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ସବୁ ଆଜି ପ୍ରଦର୍ଶନୀ ହେବ ଏବଂ ଏହା ଫଳରେ ମୟୂରଭଞ୍ଜର ଯେଉଁ କଳା ଅଛି, ଛଉ ନାଚଠୁ ଆରମ୍ଭ କରିକି ଆପଣ ଯେତିକି ହ୍ୟାଣ୍ଡିକ୍ରାଫ୍ଟ ଆପଣ ଯେଉଁ SHG ଭଉଣୀମାନେ ଯେଉଁ ବନେଇଛନ୍ତି, ତା ସାଙ୍ଗରେ ଆପଣଙ୍କର ଯେଉଁ କିଛି ଜିନିଷ ସେମାନେ ବନେଇଛନ୍ତି ସେଇଟା ନିଜର ପ୍ରଦର୍ଶନ କରିପାରିବେ ଏବଂ ତା ମଧ୍ୟରୁ କିଛିଟା ମଧ୍ୟ ବିକ୍ରି ବଟା କରି କିଛି ଲାଭ ପାଇପାରିବେ। ତ ଏଇଆ ଗୋଟେ ସର୍ବମୋଟ ଦେଖିବାକୁ ଗଲେ ମୟୂରଭଞ୍ଜର କୀର୍ତ୍ତିରାଜିକୁ, ମୟୂରଭଞ୍ଜର ଐତିହ୍ୟକୁ ସମ୍ଭାଳିବା ପାଇଁ ଚୈତ୍ର ପର୍ବ ଅବସରରେ ଆଜି ଯେଉଁ ଆରମ୍ଭ ହୋଇଛି ଏହା ବହୁତ ମହତ୍ତ୍ୱ ରଖିଛି। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିକି ଚୈତ୍ର ପର୍ବର ମହାନତାକୁ ବଜାୟ ରଖିବା ଏବଂ ମୟୂରଭଞ୍ଜକୁ ଆମେ 1 ନମ୍ବର ଜିଲ୍ଲା ଭାବରେ ପରିଣତ କରିବା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲାରେ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଅନ୍ତର୍ଗତ ରିଗିଡ଼ା ବଜାର ପଡ଼ିଆରେ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ନର୍ଲା ନିର୍ବାଚନ ମଣ୍ଡଳୀର MLA ଧନେଶ୍ୱର ମାଝି, ସାଧାରଣ ସମ୍ପାଦକ ପ୍ରମୋଦ ପଟ୍ଟନାୟକ, ହରେକୃଷ୍ଣ ଷଡ଼ଙ୍ଗୀ, ପୁଷ୍ପେନ୍ଦ୍ର ସିଂହଦେଓ ପ୍ରମୁଖ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ କିପରି ଦଳର ଉନ୍ନତି ଘଟିବ ସେହି ସମ୍ପର୍କରେ ବିଜୁ ଜନତା ଦଳର ଶହ ଶହ କର୍ମୀ ଉପସ୍ଥିତ ରହିଥିଲେ ଏବଂ ପଙ୍ଖାନୁପଙ୍ଖ ଭାବରେ ଆଲୋଚନା କରିଥିଲେ ଏବଂ ଅନେକ BJD କର୍ମୀ BJDରେ ସାମିଲ ହୋଇଥିଲେ। ସଭା ଶେଷରେ ପରଶୁରାମ ସାହୁ ଯୁବ ସଭାପତି ଧନ୍ୟବାଦ ଦେଇ ସଭାଭଙ୍ଗ କରିଥିଲେ। କଳାହାଣ୍ଡିରୁ ଗୋପବନ୍ଧୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁରେ ଚୈତି ପର୍ବର ମାହୋଲ ତୃତୀୟ ଦିନରେ ପହଞ୍ଚିଛି। ଜଗତ ଜନନୀ ମା ତାରିଣୀଙ୍କ ଚଇତି ପର୍ବ ଆଜି ତୃତୀୟ ଦିନରେ ପହଞ୍ଚିଛି। ମାଙ୍କ ମାଜଣା, ଆଳତି, ସୁନାବେଶ, ଭାଗବତ ପାଠ, ଚଣ୍ଡୀ ପାଠ ଓ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହୋଇଥିଲା। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ପୁରୀରୁ ଲିଙ୍ଗରାଜ କଳାନିକେତନ, ଘଟଗାଁର ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଓ ବଡ଼ବିଲ୍ର ସାଇ କଳା କେନ୍ଦ୍ର ଭଜନ ଓ ନୃତ୍ୟ ପରିବେଷଣ କରିଥିଲେ। ସନ୍ଧ୍ୟା ସମୟରେ ମା ତାରିଣୀ ପାଲା ମଣ୍ଡପରେ ପ୍ରବଚନ ଓ ପାଲା ପରିବେଷଣ କରାଯାଇଥିଲା। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନିରାକାରପୁର ନେତାଜୀ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରଠାରେ ଥିବା ନେତାଜୀ ପବ୍ଲିକ ସ୍କୁଲରେ ଚଳିତ ବର୍ଷର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସ୍କୁଲର ପ୍ରିନ୍ସିପାଲ ସୁଜାତା ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେମାନଙ୍କର ଅଭିଭାଷଣରେ ଆଧୁନିକ ଯୁଗରେ ଛାତ୍ରଛାତ୍ରୀମାନଙ୍କ ଭୂମିକା, ପାଠର ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଏହି ସ୍କୁଲରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ଶେଷରେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଖୋର୍ଦ୍ଧାରୁ ଶ୍ୟାମ ସୁନ୍ଦରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। 3000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ ଏଏସ୍ଆଇ ଗଙ୍ଗାଧର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଥାନା ଏଏସ୍ଆଇ ଗଙ୍ଗାଧର ସେନାପତି 3000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ କୃଷ୍ଣଚନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ଏକ ମାମଲା ଥିଲା। ଏ ମାମଲାର ତଦନ୍ତ ଦାୟିତ୍ୱ ଏଏସ୍ଆଇ ସେନାପତିଙ୍କୁ ଦିଆଯାଇଥିଲା। ତେବେ ଏହାକୁ ରଫାଦଫା କରିବାକୁ 3000 ଟଙ୍କା ଲାଞ୍ଚ ମାଗିଥିଲେ ଏଏସ୍ଆଇ ଗଙ୍ଗାଧର ସେନାପତି। ଆଜି ସକାଳେ ଲାଞ୍ଚ ନେଉଥିବା ବେଳେ ପୂର୍ବ ପ୍ରସ୍ତୁତ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିଥିଲେ। ଏହାସହ ତାଙ୍କଠାରୁ 3000 ଟଙ୍କା ଜବତ କରିଥିଲେ। କଳାହାଣ୍ଡିରୁ ଗୋପବନ୍ଧୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲାରେ ଶହୀଦଙ୍କ ସ୍ମୃତିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲାର ନିୟମଗିରି ସଂରକ୍ଷକ ଜଙ୍ଗଲରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ଯବାନ ସଞ୍ଜୟ ମାଝୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପଦ୍ମପୁର ଓ କେନ୍ଦୁଗୁଡ଼ା ପୋଲିସ ତରଫରୁ ପଦ୍ମପୁରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବୀର ଯବାନ ସଞ୍ଜୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଥାନାର ସମସ୍ତ କର୍ମଚାରୀ ଓ ସ୍ଥାନୀୟ ନେତୃବୃନ୍ଦ ଓ ଲୋକପ୍ରତିନିଧିମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ବୀର ଯବାନ ଅମର ରହେ ଧ୍ୱନିରେ ଥାନାରୁ ବାହାରି ମେଡିକାଲ ଛକ ପର୍ଯ୍ୟନ୍ତ ଯାଇଥିଲେ। ସମସ୍ତ ଥାନାର କର୍ମଚାରୀଙ୍କ ସହିତ ତ୍ରିବେଣୀ ସାଇନ୍ସ କଲେଜର ଛାତ୍ର ଓ ଶିକ୍ଷକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସଞ୍ଜୟ ମାଝୀଙ୍କ, ଯିଏକି ଗତ 9 ତାରିଖ ଦିନ ସପଟା ଗ୍ରାମରେ ମାଓବାଦୀଙ୍କ ଦ୍ୱାରା ଯେଉଁ ବିସ୍ଫୋରଣ ହୋଇଥିଲା ସେଥିରେ ଶହୀଦ ହୋଇଯାଇଥିଲେ, ସେହି ବୀର ଯବାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପଦ୍ମପୁର ଥାନା ତରଫରୁ ତଥା ପଦ୍ମପୁର ଅଞ୍ଚଳର ସବୁ ଲୋକ ଭଦ୍ରକ ଲୋକ ସାମିଲ ହୋଇକି ଆମେ ସେହି ବୀର ଶହୀଦ ସଞ୍ଜୟ ମାଝୀଙ୍କ ଆତ୍ମାର ସଦ୍ଗତି ପାଇଁ ଆଜି ଏହି ଶୋଭାଯାତ୍ରା ଆରମ୍ଭ କରିଛୁ। ପଦ୍ମପୁରରୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ପୁଣି ଥରେ ନଜର ପକାଇବା ହେଡ୍‌ଲାଇନ୍ସ ଉପରେ। ହାଟକୁ ବାହାରି ଦୁର୍ଘଟଣାର ସମ୍ମୁଖୀନ ହେଲେ ଶଳା ଭିଣୋଇ ଓ ଭଣଜା। ରାୟଗଡ଼ା ଜିଲ୍ଲାରେ ଶହୀଦଙ୍କ ସ୍ମୃତିରେ କ୍ୟାଣ୍ଡେଲ ଶୋଭାଯାତ୍ରା। 3000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରା ପଡ଼ିଲେ ଏଏସ୍ଆଇ ଗଙ୍ଗାଧର। ବାରିପଦାରେ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ମହୋତ୍ସବ। କଳାହାଣ୍ଡି ଜିଲ୍ଲାର ରିଗିଡ଼ା ବଜାର ପଡ଼ିଆରେ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।